ପେଟ ଭିତରେ ଏମିତି ଅବସ୍ଥା ଅଛି। ଇଏ ରହି ରହିକା ଯେତେ ଆପଣ ଦେଖିବେ। ପାଣି ନୁହେଁ ସାର୍, ଆଲୋଭେରା ନା, ମିଶେଇ। ରୁହନ୍ତୁ, ରୁହନ୍ତୁ। ଏମିତି ଅବସ୍ଥା ଅଛି। ଆଲୋଭେରାର କାମ ହେଲା ଗୋଳେଇ ଦିଅନ୍ତୁ। ପକଉଛି ଦିନେ। ଏଇଟାକୁ ଆମେ ଖାଇଲେ କାଟିକି ସବୁ ପ୍ରକାର ମାନେ ଏଥିରେ ସବୁବେଳେ ଖାଇଲେ ଆମ ପେଟଟା ଏମିତି କ୍ଲିନ୍ ରହେ। ସଫା ହେଇଯିବ ଆପଣ। ସଫା ହେଇଗଲା, ଭିତର ମଇଳା ବାହାରିବ, ରୋଗ କୁଆଡ଼େ ଆସିବ? ଆପଣ ଦେଖିବେ ଆଗେ କେତେ କଳା ଥିଲେ। ଫଟକିରି ମୁଁ ଅଳ୍ପ ପକେଇଛି। ଆପଣ 50 ସମୟ ସବୁବେଳେ ପିଇବେ। ଗୋଟେ ଗ୍ଲାସ୍ ସବୁବେଳେ ପିଇବେ। ସବୁଦିନ ଏତିକି ତ ପିଇବେ। ମୁଁ ତ ଗୋଟେ କିଣି ଗୋଟେ ଦେଇକି କପ୍ ଚା ପିଆ ମୁଁ କପ୍ daily ପିଉଛି। କପ୍ ପିଇବେ। ଏମିତି କୌଣସି ଦିନ ନାହିଁ ଆଜ୍ଞା। ସକାଳୁ ମୁଁ ଉଠିଲା ମାନେ ମୁଁ ଆଉ ମୋ ୱାଇଫ୍, ଇଏ ଆମର ଆଗ ଜୀବନ ସାଥୀ। ଆକୁ ନ ପିଇଲେ ମୁଁ ଉଠିବିନି। ଇଏ ଆଗରେ ଯେତେବେଳେ ଫାଟିଲା, ଆସିଲା ବେଳକୁ ଫାଟିଲା, ପେଟିକା ପେଟି ମାଲ ଆସୁଛି ନା ମୋର ଆଜ୍ଞା, 8-10 ଲକ୍ଷ ଟଙ୍କା ମାଲ ଆସୁଛି। ଫାଟିତାରୁ କମ୍ପାନୀ ଏମିତି ବନେଇଦେଲା, ଆଉ ଫାଟିବନି। ଡେଲିଭରି ବୟ କମ୍ପାନୀ। ଡେଲିଭରି ବୟ କ'ଣ ଆସିବେ, କଚିବେ, ଫୋପାଡ଼ି ଦେଇଯିବେ। ଦେଖିବେ ଭିତରେ କ'ଣ ଅଛି। କ'ଣ ଅଛି ତାଙ୍କୁ ଆଗ ଲେଖିଲେ ବି କହିବେନି କିନ୍ତୁ।